ଜୟ ଗୋରୀନାଥ ଭାଇମାନେ। ବର୍ତ୍ତମାନ ମୁଁ ଆସିଛି ମୋ ମା ମାନଙ୍କ ପାଖକୁ। ଚାଲନ୍ତୁ ଦେଖିବି, ମୋ ମା ମାନଙ୍କୁ ମୁଁ ଦେଖାଉଛି। ଦେଖ, ଏଇଠି ବୁଦ୍ଧି ଶୋଇଛି, ନାଲି ଠିଆ ହେଇଛି, ଧନ ଠିଆ ହେଇଛି, ନିଧି ଠିଆ ହେଇଛି। ଆଉ କିଛି ସମୟ ପରେ ମୋର କାମ ଆରମ୍ଭ ହେଇଯିବ ଆ ଭିତରେ। ଦେଖ, ଇଏ ବି ଏଠି ଠିଆ ହେଇଛି। ଛଣ ପକେଇ ଯାଇଥିଲେ, ସବୁ ଖାଇସାରିଲେ, ସମସ୍ତେ ଠିଆ ହେଇଛନ୍ତି। ଜୀବନରେ କେବେ ବି ଗୋ ସେବା କଲାବେଳେ କେବେ ବି କହିବେନି, ଗୋ ସେବା କରିକି ମୁଁ ଥକି ପଡ଼ିଛି। ଗୋ ସେବା କରନ୍ତୁ। ଆଉ ଗୋ ସେବା କରିବା ଦ୍ୱାରା ଆମର ଦୁଇଟି ଜିନିଷ ଆମକୁ ମିଳିଥାଏ। ପ୍ରଥମ ହେଉଛି କ'ଣ? ପ୍ରଥମ ହେଉଛି ଆମେ କର୍ମ କରିଥାଉ ଆମର ପେଟ ପାଟଣା ପାଇଁ। ଦ୍ୱିତୀୟ ହେଉଛି ଧର୍ମ ହେଇଥାଏ। ଭଗବାନ ଗୀତାରେ କହିଛନ୍ତି, ଯେଉଁ କର୍ମ ଧର୍ମ ପରି ହେଇଥାଏ, ଧର୍ମ ସଯୁକ୍ତ, ଧର୍ମ ସଦୃଶ୍ୟର ହେଇଥାଏ, ତାକୁ ହିଁ ବାସ୍ତବିକ କର୍ମ କୁହାଯାଏ। କେବଳ ଗୋମାତା ସେବା ହିଁ ମଣିଷର ଧର୍ମ କର୍ମ ଉଭୟ ହେଇପାରିବ। ଜୟ ଗୁରୁ ଗୋରେଖନାଥ, ଜୟ ଗୋମାତା। ବନ୍ଧୁମାନେ, ମୋର ହେଉଛି ଏଇଟା ଫାଷ୍ଟ ଭିଡ଼ିଓ। ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ଭିଡ଼ିଓ ଗୋମାତାଙ୍କ ବିଷୟରେ ଜାଣିବା ପାଇଁ, ଗାଈ କେଉଁ ଗାଈ ରଖିଲେ ଭଲ, ସବୁକିଛି ଆପଣମାନଙ୍କୁ କହିବି। ଜୟ ଗୁରୁଦେବ।